ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଏବଂ ଏହି ଜୟନ୍ତୀ ଉପଲକ୍ଷେ ମୁଁ ଖାଲି ଏତିକି କହିବି, ଆମର ଯେଉଁ ଯୁବ ସମାଜ, ଛାତ୍ର ସମାଜ, ତାଙ୍କର ଯେଉଁ ସ୍ୱାଭିମାନୀ ଥିଲେ ଏବଂ ତାଙ୍କର ଯେଉଁ ଚାହୁଁଥିଲେ ଓଡ଼ିଆମାନେ ସ୍ୱାଭିମାନୀ ଏବଂ ସାହସୀ ହୁଅନ୍ତୁ, ସେଇଟା ଆମର ଯୁବ ସମାଜ ଏବଂ ଛାତ୍ର ସମାଜକୁ ପ୍ରେରଣା ଦେବା ଦରକାର। ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ସମର୍ପିତ ଭାବ ଥିଲା, ଦେଶ ପ୍ରତି ଯେଉଁ ସମର୍ପିତ ଭାବ ଥିଲା, ଦେଶର ସେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ତ ତାଙ୍କଠୁ ଆମର ଯୁବ ସମାଜ, ଛାତ୍ର ସମାଜ, ଆମ ଦଳର ସମସ୍ତ କର୍ମୀ, ଆମେ ସମସ୍ତେ ପ୍ରେରିତ ହେବା ଦରକାର। ଆମେ ତ ସବୁବେଳେ କହିଆସୁଛୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ବହୁତ ଆଗରୁ ମିଳିବା କଥା, ଏପର୍ଯ୍ୟନ୍ତ ମିଳିନି। ଆଶା କରୁଛୁ କେନ୍ଦ୍ର ସରକାର ଜଲ୍ଦି ଏ ଦିଗରେ ପଦକ୍ଷେପ ନେବେ। ଆଜି ସ୍ୱର୍ଗୀୟ ବିଜୟାନନ୍ଦ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଅବସରରେ ମୁଁ ପ୍ରଥମେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ଓଡ଼ିଶାରେ ଏକ ଭଲ ବାର୍ତ୍ତା ଆସିବ ଏବଂ ଆମର ବିଜୁ ଯୁବ ଜନତା ଦଳ ତରଫରୁ ଆଜିର ଦିନରେ ଆଉ ଥରେ ସେଇ ସ୍ୱର୍ଗୀୟ ଆତ୍ମାର ପାଇଁ ଆମେ ଭାରତ ରତ୍ନ ଦାବି କରୁଛୁ।